ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ରାଜ୍ୟ ଖବରରେ। ଆସନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ ଉପରେ। ବର୍ତ୍ତମାନ ଜାଣିବା ସମ୍ପୂର୍ଣ୍ଣ ଖବର। ସିଙ୍ଗାପୁର ରାଷ୍ଟ୍ରପତିଙ୍କ କଳାଭୂମି ପରିଦର୍ଶନ, ଓଡ଼ିଶାର ଖାଦ୍ୟ, କଳା ଓ ହସ୍ତଶିଳ୍ପରେ କଲେ ପ୍ରଶଂସା। ସିଙ୍ଗାପୁର ରାଷ୍ଟ୍ରପତି ଶ୍ରୀ ଥର୍ମନ ଭୁବନେଶ୍ୱର ସ୍ଥିତ ହସ୍ତଶିଳ୍ପୀ ସଂଗ୍ରହାଳୟ କଳାଭୂମିରେ ଦୀର୍ଘ 4 ଘଣ୍ଟା ସମୟ ବିତାଇ ଓଡ଼ିଶାର କଳା, ହସ୍ତତନ୍ତ୍ର ଓ ହସ୍ତଶିଳ୍ପୀର ଉଚ୍ଚ ପ୍ରଶଂସା କରିଥିଲେ। ସନ୍ଧ୍ୟା 7ଟା 30 ମିନିଟରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ରାଷ୍ଟ୍ରପତି ସେଠାରେ ସମୟ ଅତିବାହିତ କରିଥିଲେ। ଏହି ଅବସରରେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ଡକ୍ଟର ହରିବାବୁ, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। କଳାଭୂମିର ବିଭିନ୍ନ ଗ୍ୟାଲେରୀ ପରିଦର୍ଶନ କରି ରାଷ୍ଟ୍ରପତି ଓଡ଼ିଶାର କଳା, ହସ୍ତତନ୍ତ୍ର ଓ ହସ୍ତଶିଳ୍ପୀ ସାମଗ୍ରୀ ଦେଖିଥିଲେ। ଜଗନ୍ନାଥ ଗ୍ୟାଲେରୀରେ ସେ ବେଶ୍ କିଛି ସମୟ ବିତାଇ ଓଡ଼ିଶାର ଆଧ୍ୟାତ୍ମିକ ଚେତନା ଓ ପରମ୍ପରା ମଧ୍ୟ ପ୍ରଶଂସା କରିଥିଲେ। ସ୍ମାର୍ଟ ମିଟର ବାଧ୍ୟତାମୂଳକ ଅଟେ, କହିଛନ୍ତି ଶକ୍ତି ମନ୍ତ୍ରୀ। ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁଥିବା ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କେଭି ସିଂଦେଓ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଟେକ୍ନୋଲୋଜି ସହ ଯୋଡ଼ି ହେବାକୁ ହେଲେ ସ୍ମାର୍ଟ ମିଟର ଲଗାଇବାକୁ ହିଁ ପଡ଼ିବ। ଏହା ଭାରତ ସରକାରଙ୍କର ଗାଇଡଲାଇନରେ ଅଛି। ସ୍ମାର୍ଟ ମିଟର ନେଇ ଯାହାର ଅଭିଯୋଗ ଅଛି, ସେମାନେ ଲିଖିତ ଭାବେ ଜଣାନ୍ତୁ ବୋଲି କହିଛନ୍ତି କେଭି ସିଂଦେଓ। ସାଧାରଣ ମିଟର ନେଇ ଟେଷ୍ଟ କରି ଦେଖାଇ ଦିଆଯିବ। ଏବେ ଯାଏ ଲୋକଙ୍କର ସୁଇଚ୍ ବନ୍ଦ କରିବାର ଅଭ୍ୟାସ ଯାଇନି। ସ୍ମାର୍ଟ ମିଟରରେ ଅଧିକ ବିଲ୍ ଉଠୁନି। ତେଣୁ ସ୍ମାର୍ଟ ମିଟର ଲାଗିବା ବାଧ୍ୟତାମୂଳକ ବୋଲି କହିଛନ୍ତି ଶକ୍ତି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ରାସନ କାର୍ଡ ନେଇଥିବା ଆୟକର ଦାତାଙ୍କୁ ବାଦ୍ ଦିଆଯିବ, କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆୟକର ଦାତା ନେଉଥିଲେ ରାସନ, ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବ ସରକାର ସମୟରେ ଆୟକର ଦାତାମାନେ ରାସନ କାର୍ଡ ପାଉଥିଲେ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରାୟ 4 ଲକ୍ଷ ଆୟକର ଦାତା ରାସନ ନେଉଥିଲେ। ଏନେଇ ବିଭାଗ ପାଖରେ ତଥ୍ୟ ପହଞ୍ଚିଛି। ଆୟକର ଦାତାଙ୍କୁ ରାସନ କାର୍ଡରୁ ବାଦ୍ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁରା ତଥ୍ୟ ଆସିବା ପରେ ସେମାନଙ୍କୁ ରାସନ କାର୍ଡରୁ ବାଦ୍ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। 933ଟି ସବ୍ ଇନ୍ସପେକ୍ଟର ପଦବୀ ପୂରଣ ପାଇଁ ବିଜ୍ଞାପନ ଜାରି। ଓଡ଼ିଶା ପୋଲିସ ପକ୍ଷରୁ ଏସ୍ଆଇ ପଦବୀ ଖାଲି ଅଛି। ଏଥିରେ ନିଯୁକ୍ତି ପାଇଁ ଘୋଷଣା କରାଯାଇଛି। ଏଥିସହିତ ଏଏସ୍ଆଇ ସମକକ୍ଷ ପଦବୀ ପାଇଁ ମଧ୍ୟ ନିଯୁକ୍ତି ଘୋଷଣା କରାଯାଇଛି। 20 ତାରିଖ ସକାଳ 10ଟାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆବେଦନର ଶେଷ ତାରିଖ ଫେବୃଆରୀ 10 ତାରିଖ ରାତି 10ଟା ନିର୍ଦ୍ଧାରଣ କରାଯାଇଛି। ଏସ୍ଆଇ ପଦ ପାଇଁ ଏସ୍ସିରେ ପୁରୁଷ ପଦ 40 ଥିବାବେଳେ ମହିଳାଙ୍କର ପାଇଁ 20 ସ୍ଥାନ ଖାଲି। ସେହିପରି ଏସ୍ଟିର କ୍ଷେତ୍ରରେ ପୁରୁଷ 138 ଏବଂ ମହିଳା 68। ଆର୍ଥିକ ସ୍ତରରେ ପଛୁଆ ବର୍ଗ ପାଇଁ ପୁରୁଷଙ୍କ ପାଇଁ 64 ଏବଂ ମହିଳାଙ୍କ ପାଇଁ 31 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ମିଳିବ ବାଇକ୍ ସହ ତଦନ୍ତ ସମ୍ପର୍କୀୟ କିଟ୍। ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ମିଳିବ ବାଇକ୍। ଏଥିସହିତ ତଦନ୍ତକାରୀ ଅଧିକାରୀଙ୍କୁ ମିଳିବ ତଦନ୍ତ ସମ୍ପର୍କୀୟ କିଟ୍। ପ୍ରଥମ ପର୍ଯ୍ୟାୟରେ 2500 ବାଇକ୍ ଥାନାକୁ ଦିଆଯିବ ବୋଲି ପୋଲିସ ଡିଜି ୱାଇବି ଖୁରାନିଆ କହିଛନ୍ତି। 15 ଦିନ ମଧ୍ୟରେ ରାଜ୍ୟରେ 679 ଥାନାରେ ମିଳିବ ନୂଆ ଯାନ। ପୋଲିସର କାର୍ଯ୍ୟ ଦକ୍ଷତା ବଢ଼ାଇବା ପାଇଁ ଏହି ବ୍ୟବସ୍ଥା ହୋଇଛି। ଏଥିରେ ରହିବ ଲ୍ୟାପଟପ୍, ସ୍ମାର୍ଟଫୋନ୍, ତଦନ୍ତକାରୀ ଅଧିକାରୀଙ୍କ ଇନ୍ଧନ। ଏଣିକି ମାମଲାର ତଦନ୍ତ କରୁଥିବା ଅଧିକାରୀଙ୍କ ପାଇଁ ଆସିବ ସ୍ୱତନ୍ତ୍ର ବଜେଟ୍। ଏନେଇ ରାଜ୍ୟ ସରକାରଙ୍କୁ ପୋଲିସ ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଗାଡ଼ି ବୀମା ନଥିଲେ ଧରିବେ ଟୋଲଗେଟ୍, 2000 ଟଙ୍କା ଜରିମାନା। ଗାଡ଼ି ବୀମା ନଥିଲେ ଧରିବ ଟୋଲଗେଟ୍। ମୋଟର ଯାନର ବୀମା ନଥିଲେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରା ପଡ଼ିବେ। ଫେବୃଆରୀ 1ରୁ ସାରା ରାଜ୍ୟରେ ନିୟମ ଲାଗୁ ହେବ। ଧରା ପଡ଼ିଲେ ମୋଟର ଯାନ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉଲ୍ଲଂଘନକାରୀଙ୍କୁ 2000 ଜରିମାନା କିମ୍ବା 3 ମାସ ଜେଲ ଦଣ୍ଡ ହୋଇପାରେ। ରାଜ୍ୟରେ ଥିବା 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବ। ପୁନର୍ବାର ଉଲ୍ଲଂଘନ କଲେ 4000 ଟଙ୍କା ଫାଇନ୍ କିମ୍ବା 3 ମାସ ଜେଲ ଦଣ୍ଡ ମିଳିବ। ହିତାଧିକାରୀଙ୍କୁ ସମ୍ପତ୍ତି ପତ୍ର ବଣ୍ଟନ କରିବା ସହ ଦେଶର ପାଞ୍ଚ ଜଣ ହିତାଧିକାରୀଙ୍କ ସହ ଆଭାସୀ ପ୍ରଧାନମନ୍ତ୍ରୀ ବାର୍ତ୍ତାଳାପ କରିଛନ୍ତି। ଏହି ଅବସରରେ ଓଡ଼ିଶାର ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲିକପ୍ଟର ଯୋଗେ ଆସି ରାୟଗଡ଼ାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଉପସ୍ଥିତିରେ ହିତାଧିକାରୀଙ୍କୁ ସ୍ୱାମିତ୍ୱ ଯୋଜନାରେ ସମ୍ପତ୍ତି କାର୍ଡ ବଣ୍ଟନ କରିଛନ୍ତି। ସାରା ରାଜ୍ୟରେ ଚାଲିଛି ପକ୍ଷୀ ଗଣନା। ଗଣନାକାରୀ ଟିମ୍ ସହ ବିଶେଷଜ୍ଞ ଓ ଗାଇଡ୍ ନିୟୋଜିତ। ସମଗ୍ର ଓଡ଼ିଶାରେ ପକ୍ଷୀ ଗଣନା ଚାଲିଛି। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅନୁକୂଲ୍ୟ ଚିଲିକାରେ ଚାଲିଛି ପକ୍ଷୀ ଗଣନା। ବାଲୁଗାଁ, ସାତପଡ଼ା, ରମ୍ଭା, ଚିଲିକା ଓ ଟାଙ୍ଗି ଆଦି 5ଟି ରେଞ୍ଜରେ 21ଟି ଟିମ୍ ମୋଟ 115 ଜଣ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସକାଳ 6ଟା ଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଗଣନା କାର୍ଯ୍ୟ କରାଯିବ। ଗଣନାକାରୀ ଟିମ୍ରେ ଜଣେ ଜଣେ ପକ୍ଷୀ ବିଶାରଦ, 3ରୁ 5 ଜଣ ପକ୍ଷୀ ବିଶେଷଜ୍ଞ ଓ ଗାଇଡ୍ ରହିଛନ୍ତି। ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ 21ଟି ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର ଗଠନ କରାଯାଇ 48 ଜଣ ଅସ୍ଥାୟୀ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ ହୋଇଛନ୍ତି। ବିମାନ ବନ୍ଦରରୁ 7 କୋଟିର ମାରିଜୁଆନା ଜବତ, ଜଣେ ଅଟକ। ରାଜଧାନୀ ଭୁବନେଶ୍ୱର ବିମାନ ବନ୍ଦରରୁ 7 କୋଟିର ମାରିଜୁଆନା ଜବତ ହୋଇଥିବା ସୂଚନା ମିଳିଛି। ଏହି ମାମଲାରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ତେବେ 7 କେଜିର ମାରିଜୁଆନା ଜବତ କଲା କଷ୍ଟମ ଡିପାର୍ଟମେଣ୍ଟ, ଯାହାର ମୂଲ୍ୟ 7 କୋଟି ଟଙ୍କା ହେବ। ଭୁବନେଶ୍ୱର ଆସିଥିବା ଜଣେ ଯାତ୍ରୀଙ୍କ ଠାରୁ ଏହା ଜବତ କରାଯାଇଛି। ସୂଚନା ଅନୁସାରେ, ଯାତ୍ରୀ ଜଣକ ଇଣ୍ଡିଗୋ ବିମାନରୁ 7 କୋଟିର ମାରିଜୁଆନା ସହ ଧରା ପଡ଼ିଲେ ଅଭିଯୁକ୍ତ। ନକ୍ସଲ ସୁଡ଼ଙ୍ଗ ଠାବ, ସୁଡ଼ଙ୍ଗରେ ବୋମା ଓ ବନ୍ଧୁକ ତିଆରି କାରଖାନା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର, ସୁକୁମା ଏବଂ ତେଲଙ୍ଗାନା ସୀମାରେ ଗତ 2 ଦିନ ତଳେ ହୋଇଥିବା ବଡ଼ ଧରଣର ଅପରେସନରେ 12 ଜଣ ନକ୍ସଲ ମୃତ୍ୟୁବରଣ କରିଥିଲେ। ଏଥିରେ 5 ଜଣ ମହିଳା ନକ୍ସଲ ଥିବାବେଳେ 7 ଜଣ ନକ୍ସଲ ମୃତ୍ୟୁବରଣ କରିଥିଲେ। ବିଜାପୁର ଜିଲ୍ଲା ସୀମାରେ ରହିଥିବା ତୁମରେଲ ଏବଂ ତଲପେରୁ ନଦୀ ମଧ୍ୟରେ ଯବାନ ସର୍ଚ୍ଚ ଅପରେସନ କରିଥିବା ବେଳେ ଜଙ୍ଗଲର ଏକ ବିଶାଳ ସୁଡ଼ଙ୍ଗ ଠାବ କରିଛନ୍ତି। ଏମିତି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।